ଏକୁଟିଆ ସେ ପେଲି ନଉଥିଲା, ଦୁଇ ଜଣଙ୍କ ବିପରୀତ ଡାଇରେକ୍ସନରେ ସେ ପେଲିଲେ, କିନ୍ତୁ ମତେ ବୁଝେଇ ପାରୁଛନ୍ତି କି କାହିଁକି ହେଲାନି? ରେଜଲ୍ଟ ଶୁଣୁ ହେଲା, ରେଜଲ୍ଟ ଶୁଣୁ ହେଲା, ତେଣୁ ଚେୟାର ବୁଝିଲା ନାହିଁ ଧର ଏଥିରୁ ତମେ କଣ ଜାଣୁଛ ତମେ କହିବ, କିଏ କହିବ କଣ ହଉଛି ଜିନିଷଟା, ଜିନିଷଟା କିଏ କହିବ କଣ ହଉଛି? ତା ଭିତରେ ମୋତେ ଜଣେ ଯାହାକୁ ପେଲି ହଉଛି ତାର ବଳ ତମ ଅଛି ସିଏ ପାଣି ହଉଛ ଆଉ ଥରେ ନେକ୍ସଟ ଆଉ ଥରେ ସେ ଜିନିଷଟା ହାତ ଦେଇଛି ରେଡି ହାତ ଦୁଇଟାକୁ କାଟି କରୁଛ ହଁ ତାହେଲେ ତମ ଚିତ୍ର ଅନୁସାରେଟା ହଉଛି ନା ପରସ୍ପରକୁ କାମ ଦୁଇଟା କେମିତି ଏଠି କଣ ହଉଛି ଏଠି କଣ ହଉଛି ପ୍ରଶ୍ନ ଏଠି କଣ ହଉଛି ସେ ପ୍ରଥମେ ପରସ୍ପରକୁ ପୁଷ୍ କରୁଥିଲେ ବର୍ତ୍ତମାନ କଣ ହଉଛି ଟାଣ ହେଲ ଯାଉଥିଲେ ଆଉ ଥରେ ଟାଣ ହେଲା ଆଉ କର ସେଠି କଣ ହାତକୁ ସିଧା କର ହଁ ଟାଣ ବାସ ତାପରେ ନେକ୍ସଟ ଗଣ୍ଠିରେ ହାତ ରହିବ ଗଣ୍ଠିରେ ଗଣ୍ଠି ଦିଅ ଗଣ୍ଠି।